ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଅଣ୍ଡା ତରକାରୀ ବନାଉଛି। ଅଣ୍ଡା ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଆଳୁ ଆଉ ଅଣ୍ଡାକୁ ଗୋଟେ ପ୍ରେସର କୁକରରେ ସିଝେଇ ନେଉଛି। ପ୍ରେସର କୁକରରେ 2ଟା ସିଟି ହେଲେ ତାକୁ ପୁଣି କାଢ଼ିଦେବି। ଦେଖନ୍ତୁ, ଅଣ୍ଡା ଆଳୁ ଆମର ସିଝିଗଲାଣି। ୟାକୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି ଏବଂ ଅଣ୍ଡାରେ ଟିକେ ଛୁରୀରେ କାଟି ଦେଉଛି, ଯେମିତି ତେଲ ପଶିବ, ଭାଜିଲା ବେଳେ ଅଣ୍ଡା ଚିଟକିବନି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କଲି। ତାପରେ ସବୁ ଅଣ୍ଡାକୁ ଭଲ ଭାବରେ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେଉଛି। ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ପକାଇଛି। ଅଣ୍ଡା ଯେମିତି ବହୁତ ଭଲ ଦେଖାଯିବ, କଲର୍ ତା'ର ଭଲ ଆସିବ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଛି। ଦେଖନ୍ତୁ, ଅଣ୍ଡା ଆମର ଚାରିଆଡ଼େ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ସେମ୍ ତେଲରେ ମୁଁ ଏଠି ବର୍ତ୍ତମାନ ଆଳୁ ସିଝାକୁ ଏଥିରେ ଟିକେ ଫ୍ରାଏ କରିଦେବି। ଆଳୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୟାକୁ ଟିକେ ଭଲ ଭାବରେ ଫ୍ରାଏ କରି ନେଉଛି। ହଳଦୀ ଟିକେ ପକାଇଥିଲି। ଦେଖନ୍ତୁ, ଅଣ୍ଡା ଆଳୁ ଆମର ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ସେମ୍ କଡ଼େଇରେ ବର୍ତ୍ତମାନ ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତା ଉପରେ 2ଟା ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇ ନେଉଛି। ସବୁକୁ ଭଲ ଭାବରେ ଟିକେ ଭାଜି ନେଉଛି। ପିଆଜ ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଭଲ ଭାବରେ ଭାଜି ନେବି। ପିଆଜ ବର୍ତ୍ତମାନ ଧୀରେ ଧୀରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ବାଟିକି ରଖିଥିବା ସବୁ ରସୁଣ, ଅଦା, ଲଙ୍କା, ଜିରା, ଧନିଆ ସବୁକୁ ଏଥିରେ ମିଶାଇ ଭଲ ଭାବରେ ମସଲାକୁ କଷି ନେଉଛି। ଦେଖନ୍ତୁ, ମସଲା ଆମର କଷି ହେଉଛି। ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କରିଲାଣି। ମସଲାର କଞ୍ଚା ବାସ୍ନା ଯିବା ଯାଏ ୟାକୁ ଭଲ ଭାବରେ କଷି ନେଉଛି। ବର୍ତ୍ତମାନ ମୁଁ ଏଠି ଲୁଣ, କାଶ୍ମୀର ଚିଲ୍ଲି, ମିଟ୍ ମସଲା ଆଉ ତା ସାଙ୍ଗକୁ ହଳଦୀ ଗୁଣ୍ଡ ପକାଉଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି ଆଉ ଭଲ ଭାବରେ ଟିକେ କଷି ନେଉଛି। ମସଲାରୁ ବର୍ତ୍ତମାନ ତେଲ ଛାଡ଼ିଲା ଆରମ୍ଭ କଲାଣି। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାହେଉଛି ଆଉ ଭଲ ବାସ୍ନା ବି ଆସୁଛି। ମସଲାକୁ ଭଲ ଭାବରେ ନ କଷିଲେ, ମସଲା କଞ୍ଚା ବାସ୍ନା ରହିଲେ ତରକାରୀ ଭଲ ଲାଗେନି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇକି ଭଲ ଭାବରେ ମସଲା ସହିତ କଷି ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଛାଡ଼ିଦେଲି। ମଝିରେ ମଝିରେ ଗୋଳେଇଲି, ଏପଟ ସେପଟ କରି ତାକୁ ଗୋଳେଇଲି, କଷି ନେଲି। ମସଲା ଆଉ ଟମାଟୋକୁ ଭଲ ଭାବରେ କଷି ନେଉଛି। ବର୍ତ୍ତମାନ ଟମାଟୋ ଆମର ସିଝି ଆସିଲାଣି। ମସଲା ଯେମିତି ଲାଗି ନଯିବ, ସେଥିପାଇଁ ମଝିରେ ମଝିରେ ମୁଁ ଏହାକୁ ଏପଟ ସେପଟ କରି ଗୋଳେଇ ନେଉଛି। ମସଲା ଆମର କଷି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ଟମାଟୋ ଆଉ ମସଲା ପୁରା ଭଲ ଭାବରେ ପରଫେକ୍ଟ କଷି ହେଇଗଲାଣି। ମୁଁ ଏଠି ଭାଜିକି ରଖିଥିବା ଅଣ୍ଡା ଆଳୁକୁ ପକାଇଲି। ପକାଇକି ଭଲ ଭାବରେ ଏପଟ ସେପଟ କରି ମିଶାଇ ନେଉଛି ଏବଂ ଭଲ ଭାବରେ କଷି ନେଉଛି। ବର୍ତ୍ତମାନ ଭଲ ଭାବରେ କଷି ନେଉଛି। ରେଡ଼ି ହେଇଗଲା ଆମର ଅଣ୍ଡା କଷା। କାହାକୁ ଯଦି ଅଣ୍ଡା କଷା ଖାଇବାକୁ ପସନ୍ଦ, ତାହେଲେ ଏମିତି କରି ଖାଇବେ। ମୁଁ ତ ଅଣ୍ଡା ତରକାରୀ ବନାଉଛି, ସେଥିପାଇଁ ଅଣ୍ଡା ଆଳୁକୁ ପ୍ରଥମେ ଭଲ ଭାବରେ କଷି ନେଉଛି, ଯାହାଦ୍ୱାରା ତରକାରୀ ଅଧିକ ଟେଷ୍ଟି ଲାଗିଥିବ। ଅଣ୍ଡା ଆଳୁ କଷିବା ଟାଇମ୍ରେ ମଝିରେ ମଝିରେ ତାକୁ କଭର୍ କରିକି କଷି ନେଉଛି। ଅଣ୍ଡା ଆଳୁ କଷି ସାରିଲା ପରେ ୟାକୁ ଯେତିକି ପରିମାଣରେ ଝୋଳ ଦରକାର, ମାନେ ଗ୍ରେଭିଟା ଯେତିକି ପରିମାଣରେ ହେବ, ସେତିକି ଅନୁସାରେ ପାଣି ଢାଳିଲି। ପାଣି ଢାଳିକି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଲି। ବର୍ତ୍ତମାନ ମୁଁ ଅଣ୍ଡା ଆଳୁ ଝୋଳକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଝୋଳ ଆମର ଫୁଟି ଆସିଲାଣି। ବହୁତ ବଢ଼ିଆ ବାସ୍ନା ହେଉଛି। ପାଣି ଯେହେତୁ ଦିଆହେଇଛି, ଟିକେ ଭଲ ଭାବରେ ୟାକୁ ଫୁଟେଇ ନେବା, ନହେଲେ ପାଣିଚିଆ ଲାଗିବ ତରକାରୀ, ବିଲକୁଲ ବି ଭଲ ଲାଗିବନି। ବର୍ତ୍ତମାନ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଲି, ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ଝୋଳ ଆମର ହେଇସାରିଲାଣି। ଅଣ୍ଡା ଆଳୁ ଝୋଳ ବିଲକୁଲ ରେଡ଼ି ହେଇସାରିଲାଣି। ଏହାକୁ ଭାତ, ରୁଟି, ପରଟା ସବୁଥିରେ ଆମେ ଖାଇପାରିବା। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ଆମର କେତେ ସୁନ୍ଦର ଦେଖାହେଉଛି, କେତେ ଟେଷ୍ଟି ଦେଖାହେଉଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ପସନ୍ଦ ଆସିଲେ ସମସ୍ତେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଅଣ୍ଡା ଆଳୁ ଝୋଳରେ ଟିକେ ଗରମ ମସଲା ପକାଇ ନେଇକି ପୁଣି ଆଉ ଥରେ ଘାଣ୍ଟି ଦେଉଛି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଅଣ୍ଡା ଆଳୁ ତରକାରୀ କେମିତି ହେଇଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।